ନମ୍ବର 1 ବାଲିଯାତ୍ରାରେ ଅଘଟଣ। ବାଲିଯାତ୍ରାରେ ବୁଲୁଥିବା ବେଳେ କରେଣ୍ଟ ଲାଗି ଜଣେ ଛାତ୍ରଙ୍କର ମୃତ ଛାତ୍ରଙ୍କ ନାଁ ବିଶ୍ୱପ୍ରକାଶ ମନ୍ଥନ। ଘର ଜଗତସିଂହପୁର ଅଞ୍ଚଳରେ। କଟକ ତୁଳସୀପୁର ସ୍ଥିତ +2 ଛାତ୍ର ହଷ୍ଟେଲରେ ରହୁଥିବା ବେଳେ ବାଲିଯାତ୍ରା ବୁଲିବାକୁ ଆସିଥିଲେ। କାହା ସାଙ୍ଗରେ କିପରି ଆସିଥିଲେ ଜଣାପଡ଼ିନାହିଁ। ବାଲିଯାତ୍ରାରେ ଲିଚୁ ଲାଇଟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରେଣ୍ଟ ଲାଗି ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାକୁ ଆଣିଥିବା ବେଳେ ହଠାତ୍ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତେ ଏବେ ସତର୍କ ଅଛନ୍ତି। ବାଲିଯାତ୍ରାରେ ଭିଡ଼ ନିୟନ୍ତ୍ରଣ ହେଉନାହିଁ। ପ୍ରବଳରୁ ଅତି ପ୍ରବଳ ଭିଡ଼। ତେଣୁ ସତର୍କ ରହିବାକୁ ବାରମ୍ବାର ସୂଚନା ଦେଉଛନ୍ତି ସରକାର। ମିଳିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 3 ବର୍ଷ ଅର୍ଥାତ୍ 2020-21-22ରେ ମିଳିଛି ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଦିଆଯାଉଛି ପୁରସ୍କାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଉଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ସର୍ବୋଚ୍ଚ ସମ୍ମାନ ମୋହନ ସୁନ୍ଦର ଗୋସ୍ୱାମୀ ଏହି ପୁରସ୍କାରରେ 5 ଲକ୍ଷ ଟଙ୍କା ରହିଛି। ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ରରେ 2 ଲକ୍ଷ ଟଙ୍କା ରହିଛି। ତେଣୁ ମୋଟ 33ଟି ବର୍ଗରେ ପ୍ରତିବର୍ଷ ଜୁରିକୁ ଚୟନ କରାଯାଇ କଳାକାରମାନଙ୍କୁ ପୁରସ୍କାର ଦିଆଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ଆମେରିକାରୁ ଭାରତକୁ ପହଞ୍ଚି ହେବ ମାତ୍ର 30 ମିନିଟରେ। ଏହା ସ୍ୱପ୍ନ ନୁହେଁ, ଏଲନ୍ ମସ୍କଙ୍କ ପରିକଳ୍ପନା। ଆମେରିକାରୁ ଭାରତରେ ପହଞ୍ଚିବେ 30 ମିନିଟରେ। ଏମିତି ଅସମ୍ଭବକୁ ପରିକଳ୍ପନା ନେଇ ଚର୍ଚ୍ଚାରେ ବିଶିଷ୍ଟ ଉଦ୍ୟୋଗପତି ଏଲନ୍ ମସ୍କ। ଭବିଷ୍ୟତରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯାତ୍ରା କରିବାକୁ ଅଲ୍ଟ୍ରା ଫାଷ୍ଟ ଟ୍ରାଭେଲ ଟେକ୍ନୋଲୋଜି ଉପରେ ବିଚାର କରୁଛନ୍ତି ଏଲନ୍ ମସ୍କ। ତେବେ ସ୍ପେସ୍ ଏକ୍ସରେ ମହତ୍ୱାକାଂକ୍ଷୀ ଯୋଜନା ଷ୍ଟାର ସିକ୍ସ ରକେଟରେ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବା ଦ୍ରୁତ ଯାତ୍ରୀ ପରିବହନ ବ୍ୟବସ୍ଥା ହେବ, ଯାହା ମାତ୍ର 30 ମିନିଟରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯିବ ବୋଲି କୁହାଯାଉଛି। ଗାଁ ଗାଁରେ ବୁଲୁଛନ୍ତି ଲୁଟେରାମାନେ। ଚାକିରି କରିଦେବାକୁ କହି ଠକି ନେଇଯାଉଛନ୍ତି ମହିଳାଟାଙ୍କର ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶତାଧିକ ମହିଳାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ଏହି ବିନୋଦ ଜେନା। ତେବେ ଏଭଳି କିଛି ଲୋକ ଗାଁ ଗାଁରେ ବୁଲୁଛନ୍ତି। ମହିଳାଙ୍କୁ ଚାକିରି କରିଦେବା ବିଭିନ୍ନ ରୋଜଗାର ପନ୍ଥା ଦେଖାଇବା ନାଁରେ ଟଙ୍କା ଲୁଟି ନେଉଛନ୍ତି। ଏଭଳି ଘଟଣା କପ୍ତିପଦା ଗାଁରେ, ଯାହା ଏବେ ମହିଳା ସିଧା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ବିଜେଡି ବିଜେପି ମୁହାଁମୁହିଁ। ଜନଜାତିକ ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ତେବେ କୁହାଯାଉଛି ଯେ ଜନଜାତିଙ୍କ ବିକାଶ ପାଇଁ ମୁହାଁମୁହିଁ ହୋଇଛନ୍ତି। ସେପଟେ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଛାଡ଼ କରିବା ପାଇଁ ଦାବି କରିଛନ୍ତି ଦଳ। ସାମ୍ବାଦିକ ସମ୍ମିଳନୀ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି ଯେ ଆଦିବାସୀଙ୍କ କଲ୍ୟାଣ ପାଇଁ ନବୀନ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ, କିନ୍ତୁ ବିଜେପି ସରକାର କିଛି ନେଉନାହିଁ, ଚୁପଚାପ ବସି ପଡ଼ିଛି। ସେପଟେ ସ୍କୁଲ କଲେଜ ସ୍ୱାକ୍ଷରତା ଉଚ୍ଚ ମେଡିକାଲ କଲେଜଠୁ ଆରମ୍ଭ କରି ସବୁକିଛି କରୁନାହିଁ, ଯାହାଫଳରେ ଆଦିବାସୀ ଲୋକମାନେ ହଇରାଣ ହେଉଛନ୍ତି। ଏପଟେ ବିଜେପି କହୁଛି ଆମେ ଯାହା କରୁଛୁ ପ୍ରତିଶ୍ରୁତି ମୁତାବକ କରୁଛୁ, ଲୋକଙ୍କର ସେବା ମଧ୍ୟ କରୁଛୁ। ଆଉ 24 ବର୍ଷ ଶାସନ କରି ବିଜେଡି ଯାହା କରିଛି ଲୋକମାନେ ମଧ୍ୟ ନିଜେ କହିବେ। ତେଣୁ ଆଦିବାସୀକୁ ସମ୍ମାନ ଦେଇନାହାନ୍ତି ବିଜେଡି। ଆଉ ଏପଟେ ଆମେ ସରକାର ଯାହା ବି ପ୍ରତିଶ୍ରୁତି ଦେଇଛୁ ସବୁ କିଛି କରିଛୁ, ଆଗକୁ ମଧ୍ୟ ଜନଜାତି ଏବଂ ଆଦିବାସୀ ମାନଙ୍କ ପାଇଁ ସବୁ କିଛି କରିବୁ ବୋଲି କହିଛନ୍ତି ବିଜେପି ସରକାର। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଜଣେ ପରେ ଜଣେ ବଡ଼ ବଡ଼ ଶିଳ୍ପକୁ ମଧ୍ୟ ଭେଟୁଛନ୍ତି। ତେବେ ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସିଙ୍ଗାପୁର। ସିଙ୍ଗାପୁରରେ ବଡ଼ ବଡ଼ ଶିଳ୍ପମାନଙ୍କ ମାଲିକ ସହିତ ମିଶୁଛନ୍ତି ଏବଂ ଓଡ଼ିଶାରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଜନା ମଧ୍ୟ ରଖିଛନ୍ତି। ଆଉ ଦାଦନ ଖଟିବା ପାଇଁ ବାହାରକୁ କେହି ଯିବେ ନାହିଁ। ଏଥର ଓଡ଼ିଶାରେ ରହି ଚାକିରି କରିବେ, ଓଡ଼ିଶାରେ ରହି କାମ କରିବେ, ଯାହା 2 ପଇସା ଘରକୁ ମଧ୍ୟ ପଠାଇବେ। ଏଭଳି ଚିନ୍ତା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଛି। ତେବେ ଆଉ 4 ରୁ 5 ଦିନ ପରେ ଶୀତର ପ୍ରକୋପ ଅଧିକ ହେବ ବୋଲି ରାଜ୍ୟର ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱରରେ ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ଆହୁରି ମଧ୍ୟ ଖସିବ। ଆସନ୍ତା 3 ଦିନ ରାତିର ତାପମାତ୍ରା 3 ଡିଗ୍ରୀ କମିଯାଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସ୍ୱର୍ଗଦ୍ୱାରରେ ଏବେ କାଠର ଅଭାବ। ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ କାଠର ଅଭାବ ମିଳିଛି। ଏଥିଲାଗି ଆବଶ୍ୟକ ପଡୁଥିବା କାଠ ନିଅଣ୍ଟ ହେବାରେ ଲାଗିଛି। ଶ୍ରୀମନ୍ଦିରର କୋଠ ଭୋଗ ପ୍ରସ୍ତୁତି ଏବଂ ସ୍ୱର୍ଗଦ୍ୱାରରେ ଶବଦାହ କେବଳ ଝାଉଁ କାଠ ବ୍ୟବହାର ହେଉଥିବାରୁ ଅସ୍ତରଙ୍ଗ ଚିଲିକା ଅଞ୍ଚଳରେ ଝାଉଁ ଘଞ୍ଚ ପୋତା ହୋଇଗଲାଣି। ଏମିତିକି ଓଡ଼ିଶା ବନ ଉନ୍ନୟନ ନିଗମ କାଠ ଯୋଗାଇବାକୁ ଅସହାୟ ପ୍ରକାଶ କଲେଣି। ତେବେ ଶ୍ରୀମନ୍ଦିରରେ କୋଠ ଭୋଗ ପ୍ରସ୍ତୁତ ପାଇଁ 2-3 ଦିନରେ 10 ଟନ୍ ଝାଉଁ କାଠ ଆବଶ୍ୟକ ପଡୁଛି, ଅର୍ଥାତ୍ ମାସକୁ 100 ଟନ୍ କାଠ ଆବଶ୍ୟକ ପଡୁଛି। ତେବେ ସ୍ୱର୍ଗଦ୍ୱାରରେ ଏହି ବର୍ଷ ଶବଦାହ ଆଗମନର ସଂଖ୍ୟା ବୃଦ୍ଧି ପାଇଛି। କାଠ ଯୋଗୁଁ ଅଭାବ ଦେଖାଯାଉଛି। ତେବେ ସରକାର ଚିନ୍ତା କରିଥିଲେ ଯେ ସ୍ୱର୍ଗଦ୍ୱାରରେ ଏବେ ଗୋବର କାଠ ହେବ। ଏଥର ଆଉ କାଠ ଲାଗିବନି, ଗୋବର ଘଷିରେ ତିଆରି ହେବ, ଗୋବର ଘଷିରେ ଶବଦାହ ହେବ। କିନ୍ତୁ ଏନେଇ କୌଣସି ଯୋଜନା ଏପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ।
ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ଏଥର ନଭେମ୍ବର ମାସରେ ଆଳୁ ମିଶନ ମଧ୍ୟ ଚାଲିଛି। ଆଳୁ ଚାଷ ହେବ ଓଡ଼ିଶାରେ ଆଉ ବାହାର ରାଜ୍ୟରୁ ଆସିବ ନାହିଁ, ଯାହାଫଳରେ ଆଳୁର ଦର ମଧ୍ୟ କମିବ। ସେହିଭଳି ସରକାର ଆଳୁ ମିଶନ ପିଆଜ ମିଶନ ମଧ୍ୟ କରିଥିଲେ। ପିଆଜର ଏତେ ରେଟ୍ ବଢ଼ିଯାଇଛି ଯାହାଫଳରେ ସାଧାରଣ ଗ୍ରାହକ ଉପରେ ଚିନ୍ତା ମଧ୍ୟ ପ୍ରଭାବ ପକାଉଛି। ତେଣୁ ପିଆଜର ଦର ମଧ୍ୟ ଖୁବ୍ ଜଲ୍ଦି କମିବ ବୋଲି ସରକାର ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ସରକାର ଆଉ ଗୋଟେ ଘୋଷଣା କରିଛନ୍ତି, ଏସ୍ଏଚ୍ଜି ମହିଳାଙ୍କୁ ଋଣ ଛାଡ଼ାଯିବ। ମାନେ ଏସ୍ଏଚ୍ଜି ମହିଳା ପୂର୍ବ ସରକାର ଯେତିକି ଋଣ ନେଇଥିଲେ ତାର ସୁଧ ହାର ଛଡ଼ାଯିବ। ଯେତିକି ଋଣ ନେଇଥିଲେ ସେତିକି ଟଙ୍କା ପରିଶୋଧ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ଗ୍ୟାସ୍ ଦର ଏବେ ବଢ଼ିଛି। ନଭେମ୍ବର ମାସରେ କିଛିଟା ନିୟମ ବଦଳିଛି, ଗ୍ୟାସ୍ ଦର ବଢ଼ିଛି, ଏଟିଏମ୍ ଚାର୍ଜ ବଢ଼ିଛି, ଏମିତି ଅନେକ ପ୍ରକାର ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଉ ତେଲ ଦର 20ରୁ 25 ଟଙ୍କା ବଢ଼ିଛି, ଯାହା ସାଧାରଣ ବର୍ଗ ଉପରେ ସିଧା ପ୍ରଭାବ ପକାଉଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଗୋଟେ ଘୋଷଣା କରିଛନ୍ତି, ଏଥର ମାଧୋସିଂ ଯୋଜନା ନାଁରେ ଛାତ୍ରଛାତ୍ରୀଙ୍କୁ ମିଳିବ 5,000 ଟଙ୍କା। ଜନଜାତି ଅନୁସୂଚିତ ଜାତିଙ୍କୁ ସରକାର ଚିନ୍ତା କରିଛନ୍ତି, ତାଙ୍କୁ ପ୍ରତି ମାସରେ 5,000 ଟଙ୍କା ଦିଆଯିବ। ଏନେଇ 3 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ଦାଦନ ଖଟୁଥିବା ଲୋକମାନଙ୍କୁ କୁହାଯାଇଛି, ସେମାନେ ପୂର୍ବରୁ ଶ୍ରମିକ ସଂଘରେ ପଞ୍ଜୀକରଣ କରନ୍ତୁ, ଯାହାଫଳରେ ସରକାର ସହାୟତା ମିଳିବ। ବାହାର ରାଜ୍ୟରେ ଯେଉଁମାନେ ଖଟୁଛନ୍ତି ତାଙ୍କର ହିସାବ ନାହିଁ। ତେଣୁ ଶ୍ରମିକ ସଂଘରେ ଯଦି ଆପଣମାନେ ନିଜର ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ସରକାର ପାଖରେ ଆପଣଙ୍କ ନାଁ ରହିବ। ଅସୁବିଧା ସୁବିଧାରେ ସରକାରଙ୍କ ସହାୟତା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିୟମ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାରମ୍ବାର ସରକାର କହିଛନ୍ତି ସ୍କୁଟି ଏବଂ ବାଇକ୍ ଦିଆଯିବ ନାହିଁ। ତଥାପି ଅଭିଭାବକମାନେ ଡେମକେୟାର କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଦେଇ ଦେଉଛନ୍ତି ବାଇକ୍ ଏବଂ ସ୍କୁଟି, ଏବଂ ଯଦି ଟ୍ରାଫିକ ପୋଲିସ ପୁଣି ଧରେ ବଡ଼ ଫାଇନ ଆକାରରେ ତା ସହିତ ଗାଡ଼ିକୁ ଜବତ ମଧ୍ୟ କରିବ। ଏନେଇକି ଲାଗିବ ନୂଆ ନିୟମ। ତେଣୁ ସ୍କୁଲ ପିଲାମାନଙ୍କୁ ସ୍କୁଟି ଏବଂ ବାଇକ୍ ଦିଆଯିବ ନାହିଁ। ଓମ୍ଫେଡ୍ ଆଣିବ ପାଣି ବୋତଲ ସାଙ୍ଗକୁ ଚକୋଲେଟ୍। ତେଣୁ ଓମ୍ଫେଡ୍ ସାରା ଗାଁରେ ସହରଠୁ ଆରମ୍ଭ କରି ସବୁଆଡ଼େ ଓମ୍ଫେଡ୍‌ର ଚର୍ଚ୍ଚା। ଓମ୍ଫେଡ୍ କ୍ଷୀର, ଓମ୍ଫେଡ୍ ଦହି, ଓମ୍ଫେଡ୍ ସବୁକିଛି ବ୍ୟବହାର ହେଉଛି। ତେଣୁ ଓମ୍ଫେଡ୍ ଓଡ଼ିଶାର ବିଶ୍ୱସ୍ତ ପାଲଟିଛି। ଏ ନେଇକି ମଧ୍ୟ ଓମ୍ଫେଡ୍ ପାଣି ଏବଂ ଚକୋଲେଟ୍ ଖୁବ୍ ଜଲ୍ଦି ଆଣୁଛି, ଯାହା ସମସ୍ତଙ୍କ ପ୍ରିୟ ହେଉ ବୋଲି କୁହାଯାଉଛି। ଆଉ ଟ୍ରେନ୍ ଦୁର୍ଘଟଣା ହେବ ନାହିଁ। ରାଜ୍ୟରେ ଲାଗିବ କବଚ ସିଷ୍ଟମ। ଟ୍ରେନ୍‌ରୁ ଆଗରୁ ଜଣାପଡ଼ିଯିବ କ'ଣ ହେଇଛି। ତେଣୁ ଟ୍ରାକ୍‌ଠୁ ଆରମ୍ଭ କରି ସବୁକିଛି ଜାଣିହେବ। ସେନ୍ସର ଲାଗିବ। ଏହି ସେନ୍ସର ଦ୍ୱାରା ଡ୍ରାଇଭରଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଆଲର୍ଟ ଯିବ, ଯାହାଫଳରେ ଟ୍ରେନ୍ ମଧ୍ୟ ରୋକିହେବ। ତେଣୁ କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏଥର ସମସ୍ତଙ୍କୁ ମିଳିବ ଭରତ ଚାଉଳ, ଭରତ ଅଟା, ଯାହା ସରକାର ସବସିଡି ଆକାରରେ ବହୁତ କମରେ ଦେବେ। ତେବେ କୁହାଯାଉଛି ଚାଉଳ କିଲୋ 33 ଟଙ୍କା ଭିତରେ ଏବଂ ଅଟା 27 ଟଙ୍କା ଭିତରେ ମିଳିବ ବୋଲି କୁହାଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ସବୁ ଲୋକ। ତେବେ ଆଉ ଗୋଟେ ବଡ଼ ଖବର, ଶୂନ୍ୟ ହୋଇଯାଉଛି ସ୍କୁଲ। ଆଦିବାସୀ ଗାଁ ଶୂନ୍ୟ ହୋଇଯାଉଛି ସ୍କୁଲ। 24 ସ୍କୁଲ ବନ୍ଦ। ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର। ମାଲକାନଗିରି ଜିଲ୍ଲାର ଆଦିବାସୀ ଗାଁରେ ଧୀରେ ଧୀରେ ହେଉଛି ସ୍କୁଲ ଶୂନ୍ୟ। ଛାତ୍ର ଉପସ୍ଥାପନ କମ୍ ଦର୍ଶାଇ ବନ୍ଦ କରାଯାଉଛି ସ୍କୁଲ। ଫଳରେ ପିଲାମାନେ ପାଠରୁ ମୁହଁ ମୋଡ଼ି ଚାଷ କାମ ନଚେତ୍ ଗାଈ ଚରାଇବାକୁ ଯାଉଛନ୍ତି। ଅନେକ ପିଲାମାନେ ଘର କାମରେ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଦିନକୁ ଦିନ ସ୍ଥିତି ଏଭଳି ଗମ୍ଭୀର ହେବାରେ ଲାଗିଛି। ପାଖାପାଖି 243 ଜଣ ପିଲାଙ୍କ ଭବିଷ୍ୟତ ଅନ୍ଧାର ବେଳକୁ ଠେଲି ହେଇଯାଇଛି। ତେଣୁ ସରକାର ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦରକାର ବୋଲି କହିଛନ୍ତି। 24ଟି ପ୍ରାଥମିକ ବିଦ୍ୟାଳୟ ପୁରା ବନ୍ଦ ହୋଇଯାଇଛି। ଏହିସବୁ ସ୍କୁଲର ନାମ ଲେଖାଇବାକୁ 243 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା ନକରି ବିଦ୍ୟାଳୟ ବନ୍ଦ କରାଯାଇଛି ବୋଲି କୁହାଯାଉଛି। ଟ୍ରେନ୍ ପାଖରେ ବା ଟ୍ରେନ୍ ଟ୍ରାକ୍‌ରେ ରିଲ୍ସ କଲେ ପଡ଼ିବ ମହଙ୍ଗା। ସରକାରଙ୍କ ତରଫରୁ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଏମିତି ରିଲ୍ସ କରିକି ନିଜ ନିଜ ଜୀବନକୁ ହରାଉଛନ୍ତି ଯୁବପିଢ଼ିମାନେ, ଯାହାଫଳରେ ସରକାର ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଟ୍ରେନ୍‌ରେ ମଧ୍ୟ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଟ୍ରେନ୍ ରୋକିବାକୁ ମଧ୍ୟ